ମେଷ ରାଶି ଦ ଏମ୍ପରିୟର ଆପଣଙ୍କର ନିଜ କାର୍ଡ଼, କିନ୍ତୁ ରିଭର୍ସ ଆସୁଛି। ଏଇଟ୍ ଅଫ୍ ୱାନ୍ସ, ସିକ୍ସ ଅଫ୍ କପ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜର ନିଜେ ହିଁ କ୍ଷତି କରି ବସିବେ, ଜିଦି କରିକି। ହେଲ୍ଥର କେୟାର୍ ନିଅନ୍ତୁ, ଆଜି ମାଇଣ୍ଡ ଡିଷ୍ଟର୍ବ ହେବ, ପେଟର ଗ୍ୟାସ୍ ହେଇକି ମାଇଣ୍ଡ କିଛି ଡିଷ୍ଟର୍ବ, ମୁଣ୍ଡ ବିନ୍ଧିପାରେ, କିମ୍ବା ଆପଣଙ୍କର କୌଣସି ଶତ୍ରୁ ମିତ୍ର କିଛି ଭାବିବେନି, ଆପଣ ଯାହା ମାଇଣ୍ଡକୁ ଆସିବ ସେଇ କାମ କରିବା ପାଇଁ କି ବାହାରି ଆସିବେ, କିଛି ଡିଷ୍ଟର୍ବ ହେଇପାରେ, ଏମିତି ବି ଆପଣଙ୍କର ଟିକେ ଡିଷ୍ଟର୍ବାନ୍ସ ଚାଲିଛି। ଆପଣ ଲିଗାଲ୍ ଡିସ୍ପ୍ୟୁଟ୍ କିମ୍ବା ଲିଗାଲ୍ କାମ ଯଦି ଅଛି, ଆକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ୱାଚ୍ କରନ୍ତୁ, ଦେଖନ୍ତୁ, ତାପରେ ବିଶ୍ୱାସ କରନ୍ତୁ। ନଚେତ୍ ହଠାତ୍ କିଛି ସବୁ ପଜିଟିଭ୍ ହେଇଯାଇଛି, ସବୁ ଖୁସି ଆପଣ ଖୁସିରେ ନଜରକାର ଲାଗିଯିବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:35, ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ, ଆପଣ ଧ୍ୟାନର ସହିତ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ପୃଷ ରାଶି, ଟୁ ଅଫ୍ ସୋର୍ଡ଼ସ୍, କିଙ୍ଗ୍ ଅଫ୍ କପ୍ସ, ଦ ହର୍ମିଟ୍ କାର୍ଡ଼, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ନୂଆ କାମ, ନୂଆ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଆପଣ ଆଜି ଖୁସି ରହିବେ, କୌଣସି ନୂଆ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି କିଛି ଲୋକଙ୍କ ସହିତ ଇଣ୍ଟରାକ୍ଟ କରିକି ଲାଭ ମଧ୍ୟ ପାଇବେ, କ୍ୟାରିୟର୍ ତ ବହୁତ ଭଲ ରହିବ, ଫ୍ୟୁଚର୍ ରିଲେଟେଡ଼୍ ବାହାରକୁ ଯିବା ପାଇଁ କି ଆପଣ କିଛି ଷ୍ଟେପ୍ ନେଇପାରନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ହାୟର ଅଥରିଟି କିମ୍ବା ଆପଣଙ୍କର ଗୁରୁଜନ ବ୍ୟକ୍ତି, କୌଣସି ସିନିୟର୍ ପର୍ସନ୍ ଆପଣଙ୍କୁ ଆଜି କିଛି ଆଶୀର୍ବାଦ କରିବେ, ଗାଇଡ଼ାନ୍ସ ମଧ୍ୟ ମିଳିବ। ପିଲାମାନଙ୍କୁ ନେଇକି ଆପଣ ଆଜି ଖୁସି ରହିବେ, ପିଲାମାନଙ୍କର ଗୁଡ଼୍ ନ୍ୟୁଜ୍ ପ୍ରାପ୍ତି ହେବ, ନୂଆ ନଲେଜ୍ ମିଳିବ, ଏଣ୍ଟରଟେନ୍ ଦିଗରୁ ଆପଣ ଆଜି ଲାଭ ମଧ୍ୟ ପାଇବେ, ଆଜି ଖାଦ୍ୟ ବି ପସନ୍ଦର ମିଳିବ। ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:25, ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା ଆପଣ ଦାନ କରନ୍ତୁ ବା ଶ୍ରଦ୍ଧାର ସହିତ ଦିଅନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦି ସନ୍ କାର୍ଡ଼, କୁଇନ୍ ଅଫ୍ ୱାଣ୍ଡସ୍, କୁଇନ୍ ଅଫ୍ ସୋର୍ଡ଼ସ୍, ଆପଣଙ୍କର କ୍ୟାରିୟର୍ର କିଛି ଆଜି ଚେଞ୍ଜ ହେବ। ଆପଣ ଗୋଟେ ଭାବିଥିଲେ ସେ କାମ କଲେନି, ଆଉ ଏକ କାମ କଲେ, ଆମକୁ ଯେଉଁଠି ପହଞ୍ଚିବାର ଥାଏ ଆମେ ସେଇଠି ନିଶ୍ଚୟ ପହଞ୍ଚିବୁ, ଟ୍ୟାକ୍ଟଫୁଲି ପ୍ରିନ୍ସଫୁଲି ଯଦି ଆମେ ଯାଉ ସିଧା ଯିବୁ, ଯଦି ନ ଯାଉ ଏପଟ ସେପଟ ହେଇ ଟାଇମ୍ ୱେଷ୍ଟ କରିକି ବାଟ ବଦଳେଇ ବଦଳେଇକି ନିଶ୍ଚୟ ଆମେ ସେ ଜାଗାରେ ପହଞ୍ଚୁ, ଆ ଦ୍ୱାରା କିଛି ଟାଇମ୍ ୱେଷ୍ଟ ହେଇଥାଏ। ଆପଣଙ୍କର କ୍ୟାରିୟର୍ର ଏକ ଚେଞ୍ଜ ଆପଣଙ୍କୁ କିଛି ଇଣ୍ଡିକେସନ୍ ମିଳିଛି, ଆପଣ ତାକୁ ନେଗ୍ଲେକ୍ଟ କରିଛନ୍ତି, ଆଜି ଏଇ ଦିଗକୁ ନେଇକି କିଛି ଅନୁତାପ କରିବେ, ପୁଣି କିଛି ଚେଞ୍ଜ କରିବା ପାଇଁକି ଚେଷ୍ଟା କରିବେ, ହାୟର ଅଥରିଟିଙ୍କ ସହିତ, ପିତାଙ୍କ ସହିତ, ଘରର କୌଣସି ସିନିୟର୍ ପର୍ସନ୍ଙ୍କ ସହିତ ଆପଣ ଡିସ୍କସନ୍ କରିବେ, କୌଣସି ମିସିଂ ଜିନିଷକୁ ପାଇବା ପାଇଁକି ଆଜି କିଛି ଚେଷ୍ଟା କରିବେ, ଆଜି କ୍ୟାରିୟର୍ ରିଲେଟେଡ଼୍ କିଛି ଚେଞ୍ଜ ହେବ, ପରିବେଶର ପରିସ୍ଥିତିର ପରିବର୍ତ୍ତନ ହେବ ଆଜି ଆପଣଙ୍କୁ, ଆପଣଙ୍କ ପାଇଁ ଆଜି ନୂଆ କିଛି ଇସ୍ୟୁ ମଧ୍ୟ ଆସିବ, ବିଜି ବି ରହିବେ, ଅବଶ୍ୟ କିଛି ଆପଣଙ୍କୁ ଲାଭ ବି ମିଳିବ, ଏତେ ବି କିଛି ନେଗେଟିଭ୍ ଭାବନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50, ପ୍ରତିକାର ହେଉଛି ଆପଣ କିଛି ଅଙ୍ଗୁର, କୌଣସି ଟିକେ କମ୍ ହାଇଟ୍ ଥିବା ବ୍ୟକ୍ତିଙ୍କୁ ଆପଣଙ୍କ ଖାଇବା ପାଇଁକି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, 8 ଅଫ୍ ସୋର୍ଡ଼ସ୍, କିଙ୍ଗ୍ ଅଫ୍ ପେଣ୍ଟାକ୍ଲିସ୍, ଏସ୍ ଅଫ୍ ସୋର୍ଡ଼ସ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଗୁଡ଼୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, ଆପଣଙ୍କୁ ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ମିଳିବ, ପାଖପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କର ପଡ଼ୋଶୀ, ଅଫିସ୍ରେ କଲିଗ୍, ଆପଣଙ୍କର ଓଲ୍ଡ ଫ୍ରେଣ୍ଡ, ଆପଣଙ୍କର ଭାଇ ଭଉଣୀ, ଏମାନଙ୍କଠାରୁ ଆପଣ ଆଜି କିଛି ଖୁସି ପାଇବେ, କିଛି ଏକ ଗୁଡ଼୍ ନ୍ୟୁଜ୍ ମଧ୍ୟ ପାଇବେ, ଏକ କନସେପ୍ଟ ଆପଣଙ୍କର ଆଜି କ୍ଲିୟର୍ ହୋଇଯିବ, କୌଣସି କଥାକୁ ନେଇକି କିଛି ଦୃଶ୍ୟ ଆପଣଙ୍କୁ ଧର ଦେଖିଛନ୍ତି, କିନ୍ତୁ ସେଇ ଦୃଶ୍ୟକୁ ଦେଖିଲେ ମଧ୍ୟ ବେଳେବେଳେ ଆମକୁ ମିଥ୍ୟା ହେଇଥାଏ, ଆମେ ଯାହା ବି ଦେଖୁ ତାହା ସତ୍ୟ ବୋଲିକି ସବୁବେଳେ ନଥାଏ, ଆହୁରି କିଛି ସିକ୍ରେଟ୍ ଥାଏ ତା ବିଷୟରେ, ଆଜି ଏ ଜିନିଷକୁ କିଛି ଜାଣିପାରିବେ, କୌଣସି ନ୍ୟୁଜ୍କୁ ଆପଣ ଆଜି ଏକ ଅଲଗା ଦୃଷ୍ଟିରେ ତାକୁ ଆନାଲିସିସ୍ କରିବେ, ଆଉ ଆପଣଙ୍କୁ କିଛି ଫାଇନାନ୍ସିଆଲ୍ ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ ହେବ, ବ୍ୟାଙ୍କ ସମ୍ବନ୍ଧିତ କାମ ହୋଇଯିବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି କରିବା ପାଇଁକି ଟ୍ରାଏ କରିବେ, ଆପଣଙ୍କ ପାଇଁ ଆଜି କିଛି ନୂଆ ଚାନ୍ସ ମିଳିବ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:25, ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲୁଣି ଖାଦ୍ୟ ଚଢ଼େଇମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
सिंह राशि फोर ऑफ वांड्स नाइन ऑफ पेंटाकल्स रिवर्स आसुच्छे द यंग मैन ए कार्ड इंडिकेट करुच्छे जो जिनस को आपण चाहती से जिनस को पाइबे इजिली पाइबे आपड़ से कि भी पे कर सारे प्रस्तुत होपण को प्राप्ति हवा आज से हम ना बेले बेले लाइफ रे एभरी हेई थाए आमको सरप्राइज हाबागो पड़ी थाए खुशी रे भी दुखे रे आज किछि लॉस हेई पारे आपण आज किणाकिणी करि पारंती हजि जाइ पारे आज भगवान को ऊपर अधिक विश्वास आसीबो आपण को आज कोनोसी गुरुत्वपूर्ण व्यक्ति ठकी भी देई पारंती ए सब रोज लड़ा अपेक्षा भगवान आपड़ आज छाड़ दिंतु भगवान जहाँ हूँ भलपाई होपण को किसी शांति मिल नचे गोटे छोटिया लसपाई कि बहुत बड़ लस करेंगे जोटा कि आपण माइंड चिंताधारा ये सब कम को लेकिन आज किसी मिस्टेक करती आपण शुभ रंग व्हाइट कलर शुभ संख्या एक शुभ समय एगारटा पैंतीस प्रतिकार होची आपण आज गाई को किसी शाग खावाक दिंतु आशीर्वाद प्राप्ति हम कन्या राशि सिक्स ऑफ वांड्स द पेज ऑफ कप्स द हीरो फैंट बहुत बढ़िया कार्ड आज आपन को कौनसी हायर अथॉरिटी किंबा कौनसी एल्डरली पर्सन कौनसी एक सीनियर व्यक्ति आपण को गाइड करिवे आशीर्वाद देवे आपण को किसी लाभ भी मिल पारिवारिक लाइफ भी बहुत भल रपर कि नुआ विश आज फुलफिल हे कि साड़ से दिग को आपण जीवे पसंदर द्रव्य आपण को मिल जाव पूजा पाठ से आध्यात्मिक कार्य रुचि रही खाली पूजा पाठ नुहे आपण काम को सुंदर भाव में हैंडल करेंगे आज सुंदर बालान्स रंग आशीर्वाद प्राप्ति हे खुशी उत्साह रहिबे कौन से दिगरे आपण आज सक्सेस हेबे आज मन भितर किसी बोझ हाल्का हो बहुत बढ़िया दिन अच्छी आपण को जो माने गवर्नमेंट संबंध में काम करुछंती किसी अपॉर्चुनिटी मिल शुभ रंग रेड कलर शुभ संख्या एक शुभ समय दसटा दस प्रतिकार होची सूर्य नारायण को आपण आज गुड़ जल किसी गुजराती पकईकि अर्पण करूँ कल्याण प्राप्ति हम तुला राशि टेन ऑफ कप्स रिवर्स द स्टार कार्ड रिवर्स द पेज ऑफ वांड्स ये भी रिवर्स आपण आज बहुत केयरफुल रुहतु कम करके थकी जी आपण को आज तथापि किसी रेस्पंड मिलना खर्च अच्छी किणाकिणी करेंगे अन्य मानक आज किसी हेल्प करेंगे तार रिटर्न भी मिलना कली झगड़ा किसी इश्यू हो पाए कौन सी स्वप्न को आपण आज लॉस हो जाऊँ कि व्यस्त होपण पाखु चली जाऊँ किसी कि चिंता करेंगे कि आपणकर कौन व्यक्ति किसी हजि जापे चोरी कर नहीं पारती प्रीसीयस द्रव्य को केयरफुल रखत दूर यात्रा भी करुँचे बुझि विचारिकी यात्रा करंतु आपणकर यात्रा वृथा हबार संभावना अधिक अच्छी आज किणाकिणी करेंगे बहुत खर्च अच्छी खाद्य को लेकिन किसी कष्ट पूजा पाठ आध्यात्मिक कार्य रुचि रूर जा संबंधित किसी न्यूज आपण को मिल आपणकर अति निज लोक आपण को साय करेंगे आज निजक निजे सापारे ना टाइम मैनेजमेंट आज ठीक रही शोया को चाहिए शोयापाई भी समय मिल खाइबापी चाहिए खावापी भी आज समय मिल कि तो आज लस अच्छी केयरफुल रुहतु आपण शुभ रंग ब्लू कलर शुभ संख्या चार शुभ समय दसटा पैंतीस प्रतिकार होपण विष्णु भगवान का मंदिर रे घी दीप अर्पण करूँ कल्याण प्राप्ति हम मिछा राशि द मैजिशियन कार्ड नाइट ऑफ कप्स टू ऑफ वांड्स आज तो किसी ना किसी मैजिक हम आपणकर फाइनेंशियल हो कि आपणकर एनर्जी लेवल हो आज पूरा चेंज हो एनर्जी लेवल रो एक नुआ ट्रांसफॉर्मेशन हम आपण आज नुआ काम उत्साह यह सब करने आग्रह होते पब्लिक कंट्राक्ट रु किसी लाभ मिल बैंक संबंधित काम जदि अच्छी करनी पब्लिक सेक्टर में मीडिया फिल्ड में क्या जोजोग करवा क्या सहित कथा ये सब जदि कम अच्छी ये कम करूँ आज कौन सी दिगरे आपण आलस्य करूँ ना पड़ोशी सहित महिला मैंने आज बहुत बढ़िया टाइम कटिव आपणकर पिला दिन में कटे व्यक्ति सहित आपड़ इंटराक्ट हम फोन किनीपारती कि फोन संबंधित किसी खुशी पाइबे कौन सी गुरुत्वपूर्ण कम करी अर्थ भी प्राप्ति हम
ଫାଇନାନ୍ସିଆଲ ଦିଗ ଷ୍ଟ୍ରଙ୍ଗ ଅଛି, ଏନର୍ଜି ଲେବୁଲ ବି ଭଲ ଅଛି, ରିଲେସନକୁ ନେଇକି ଆଜି ଖୁସି ପାଇବେ। ଅନେକ ଦିନ ହେଲାଣି କୌଣସି ଖୁସିକୁ ଆପଣ ଆଜି ଏନ୍ଜୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ଗୁରୁଜନ ବ୍ୟକ୍ତିଙ୍କୁ କିଛି ଅଙ୍ଗୁର ଖାଇବା ପାଇଁକି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି 5 of Pentacles, 8 of Cups, ପେଜ୍ ଅଫ୍ ପେଣ୍ଟାକିଲ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି। କୌଣସି କାର୍ଯ୍ୟକୁ କରିବା ପାଇଁକି ଆମେ ପ୍ଲାନିଂ କରୁ, ଷ୍ଟ୍ରାଟାଜି କରୁ, ସେଥିପାଇଁକି ଆମ ତା'ଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସେ କାର୍ଯ୍ୟକୁ ଆମେ ଖୁସିରେ ଉତ୍ସାହରେ କରିବା କଥା। ଏସବୁ ଯଦି ମିଶିଯାଏ କାମ ଏକ ନୂଆ ପୁରା ନୂଆ ରୂପ ନିଏ ଆଉ ବହୁତ ଏକ ଶାନ୍ତି ମିଳେ, କାର୍ଯ୍ୟରେ ସକ୍ସେସ୍ ମିଳିଥାଏ। ଏଇ ଯେଉଁ ନୂଆ ମିଶନ ଆପଣଙ୍କ ଭିତରେ ଆଜି ପ୍ରକାଶ ହେବ, ଯାହା ବି ହେଉ ମୁଁ ଏସବୁ କାମ କରିବି, ମୋତେ କରିବା ପାଇଁ ଅଛି, ବହୁତ ଭଲ କଥା। ଆପଣ ମଧ୍ୟ ଏ କାମ କରନ୍ତୁ। ଯେଉଁମାନେ ଦୂର ଜାଗାକୁ ଯାତ୍ରା କରିବାର ଅଛି ଆପଣ ଏ ଦିଗରେ କିଛି ଟ୍ରାଏ କରନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଅଫିସର ଦାୟିତ୍ୱ ମିଳିବ, ହାୟର ଅଥରିଟିଙ୍କ ସହିତ ଆପଣ ଆଜି କିଛି ଇଣ୍ଟରାକ୍ଟ କରିବେ। ଆପଣଙ୍କର ପିତାଙ୍କର କି ଏକ ଗୁଡ୍ ନ୍ୟୁଜ୍ ମିଳିବ, ପିତାଙ୍କ ପାଇଁକି ଆପଣ କିଛି ଷ୍ଟେପ୍ ନିଅନ୍ତୁ। ଏହି ସମୟରେ ତାଙ୍କୁ ହେଲ୍ପ କରନ୍ତୁ, କଥାବାର୍ତ୍ତା କରନ୍ତୁ, ଉନ୍ନତି ହେବ, ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି 9 of Wands, 2 of Pentacles, ଦ ଷ୍ଟ୍ରେଙ୍ଗଥ୍ କାର୍ଡ଼। ଷ୍ଟ୍ରେଙ୍ଗଥ୍ କାର୍ଡ଼ ବହୁତ ଭଲ କାର୍ଡ଼, ଆପଣଙ୍କୁ କୌଣସି ଶତ୍ରୁଙ୍କ ଠାରୁ ଆଜି କିଛି ଲାଭ ମିଳିବ, ରିସ୍କ ଷ୍ଟେପ୍ ନେଇଯିବେ ଆଉ ନିଅନ୍ତୁ। ଆଜି ଆପଣଙ୍କୁ ସମୟ ବି ସାଥି ଦେଉଛି, ଲାଇଫ୍ରେ ଯଦି ରିସ୍କ ଷ୍ଟେପ୍ ନ ନେବା ଆଗକୁ ବଢ଼ିବାନି। ଯେଉଁମାନେ ସବୁ ଚ୍ୟାଲେଞ୍ଜର ଅଛନ୍ତି, ଯେଉଁମାନେ ସବୁ ସକ୍ସେସ୍ ହୋଇଛନ୍ତି, ସେମାନେ ନିଶ୍ଚୟ ରିସ୍କ ଷ୍ଟେପ୍ ନେଇଥିବେ। ଆଜି ଆପଣ ୟାକୁ ବି ଆପଣ ପସନ୍ଦ କରନ୍ତି ଆଉ ନିଅନ୍ତୁ ମଧ୍ୟ। ଆପଣଙ୍କ ପାଇଁ ଆଜି କୌଣସି ଫ୍ୟୁଚର୍ ରିଲେଟେଡ଼୍ ଭାଗ୍ୟକୁ ଚେଞ୍ଜ କରିବା ସମ୍ବନ୍ଧିତ ଆପଣଙ୍କୁ ଆଜି ଏକ ମୌକା ମିଳିବ ଆଉ ଆପଣ ଆଧିଅର ଫାଇଦା ନେବେ ମଧ୍ୟ। ପିତାଙ୍କ ସମ୍ବନ୍ଧିତ କିଛି ଖୁସି ଖବର ପାଇବେ, ପିତାଙ୍କୁ ମଧ୍ୟ ସେବା କରିବେ, କିମ୍ବା ଆପଣଙ୍କର ବଡ଼ ଭାଇ, ହାୟର ଅଥରିଟି ଏମାନଙ୍କ ପାଇଁ ମଧ୍ୟ କିଛି କାର୍ଯ୍ୟ କରିବେ। ରିଟର୍ନ ତ ଆପଣଙ୍କୁ ନିଶ୍ଚୟ ମିଳିବ, କାରଣ ଆପଣ ଆଜି ଡିଜର୍ଭ ଅଛନ୍ତି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍କୁ ନେଇକି ଆପଣ ଆଜି ଖୁସି ରହିବେ। ପିଲାମାନଙ୍କର ଏକ ଶୁଭ ଖବର ପ୍ରାପ୍ତି ହେବ, ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ ଆଜି ଟିକେଟ୍ କରିବା କିମ୍ବା କିଛି ଚିନ୍ତା କରିବେ। ଆପଣଙ୍କର ଅତି ପସନ୍ଦର ବ୍ୟକ୍ତିଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ, ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମୁଗ ଡାଲି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି 5 of Swords, ଦ ଟାୱାର କାର୍ଡ଼, ଦ ଡେଭିଲ କାର୍ଡ଼। ଏଇ କାର୍ଡ଼ ବହୁତ ସିରିୟସ୍ କାର୍ଡ଼, ଆପଣଙ୍କ ପାଇଁ ଆଜି କିଛି ସିରିୟସ୍ ମ୍ୟାଟର ଅଛି, ଫାଇନାନ୍ସିଆଲ ହେଉ, ସିକ୍ରେଟିଭ୍ ହେଉ, କିମ୍ବା କୌଣସି କାମକୁ ନେଇକି ଆପଣ ମ୍ୟାନୁପୁଲେଟ୍ କରିବା, ଏସବୁ ଦିଗରେ ଆପଣ ଆଜି ବ୍ୟସ୍ତ ରହିବେ। କିଛି ଯଦି ପାର୍ଟନର ବିଜନେସ୍ କରିଛନ୍ତି କିମ୍ବା ଆପଣଙ୍କର ଲାଇଫ୍ ପାର୍ଟନର ସହିତ ଜଏଣ୍ଟ କାମ କିଛି ଅଛି, ଦସ୍ତଖତ କରିବା, ଆଗକୁ ବଢ଼ିବା, କୌଣସି ବ୍ୟାଙ୍କ ଲୋନ୍ ଫାଇନାନ୍ସ ଏ ଦିଗରେ କାମ ଅଛି, ଏ ଦିଗ ହୋଇଯିବ। ଟ୍ୟାକ୍ସ ଦିଗକୁ ଆପଣ ଅପଟୁଡେଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ କୌଣସି ଯାତ୍ରା କରିବେ, ସିକ୍ରେଟିଭ୍ଲି କାମ ଯଦି ଅଛି ଏ କାମ ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓଂ ବୁଂ ବୁଧାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି ଦି ଲଭର୍ସ କାର୍ଡ଼, ଦ ଡେଥ୍ କାର୍ଡ଼, ଦ ନାଇଟ୍ ଅଫ୍ ୱାଣ୍ଡସ୍ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି। ମୀନ ରାଶି ଆପଣଙ୍କ ଗୃହରେ ଶୁକ୍ର ଉଚ୍ଚରେ ଅଛନ୍ତି, ବୁଧ ନୀଚରେ ଅଛନ୍ତି। ଆପଣଙ୍କର ଏଇ ସମୟରେ ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ଲାଇଫ୍ରେ ଆପଣଙ୍କୁ ମିଳିବ, କିଛି ଉଚ୍ଚ ଫଳ ପାଇବେ, କିଛି ନୀଚ ଫଳ ପାଇବେ। ଲାଇଫ୍ ପାର୍ଟନରକୁ ନେଇକି ଆପଣ କିଛି ଖୁସି ହେବେ, କିଛି ଦୁଃଖୀ ହେବେ। ବିଜନେସ୍ ପାର୍ଟନରକୁ ନେଇକି, ବିଜନେସ୍କୁ ନେଇକି କିଛି ଲାଭ ମିଳିବ, କିଛି କ୍ଷତି ବି ମିଳିବ। ବୋଥକୁ ଆପଣ ଏଇ ସମୟରେ ଏନ୍ଜୟ କରିବାକୁ ବାଧ୍ୟ ହେବେ।
କିଛି ନୂଆ ଡିଲ୍ ହେଇପାରେ, ଅପରଚୁନିଟି ହେଇ ମିଳିପାରେ, କିନ୍ତୁ ସେଥିପାଇଁ କି ରିସ୍କ ନେବାକୁ ପଡ଼ିବ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି। ଆଜି ଆପଣଙ୍କୁ ଲାଇଫ୍ ପାର୍ଟନର୍, ବିଜନେସ୍ ପାର୍ଟନର୍ ହେଲ୍ପ କରିବେ, ଆପଣଙ୍କ ସହିତ କିଛି ନୂଆ ଡିଲ୍ ହେଇପାରେ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, କୌଣସି ଦିଗରୁ ଲାଭ ବି ମିଳିବ ଆପଣଙ୍କର। ଏବେ ଏଇକ୍ଷଣି ବହୁତ ବଡ଼ ସବୁ ଚେଞ୍ଜ ହେବ ଆପଣଙ୍କ ଲାଇଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ସୁଗନ୍ଧ କର୍ପୂର ସୁଗନ୍ଧ ଧୂପକାଠି ଦିଅନ୍ତୁ, ଆଉ କର୍ପୂର ମଧ୍ୟ ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।